ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ଦୃଶ୍ୟ। ବିମାନ ଡେଣାବାଜି କଟିଗଲା ଗଛ, ଆଉ ତାହାପରେ ଏପରି କିଛି ଘଟଣା ଘଟିଲା ଯାହାକୁ ଦେଖି ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ହୋଇଥିଲା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଇଭିଆ ଦ୍ୱୀପରେ ବନାଗ୍ନି ଲିଭାଇବା ପାଇଁ ମୁତୟନ କରାଯାଇଥିବା ଗୋଟାଏ ଜଳ ବର୍ଷଣକାରୀ ବିମାନ ମଙ୍ଗଳବାର ଦିନ ଦୁର୍ଘଟଣାଗ୍ରସ୍ତ ହେବାରୁ ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଥିବା କଥା ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି। ରାଷ୍ଟ୍ରାୟତ୍ତ ଟେଲିଭିଜନ ERT ପ୍ରସାରିତ ଭିଡ଼ିଓରେ ଦେଖାଯାଉଛି କମ୍ ଉଚ୍ଚତାରେ ଉଡ଼ୁଥିବା CL-215 ବିମାନର ଡେଣାବାଜି ଗଛଟିଏ କଟିଯାଉଛି। ତାର ଅଳ୍ପ ସମୟ ପରେ ବିମାନଟି ମୁହଁ ମାଡ଼ି ତଳେ ପଡ଼ୁଛି ଓ ଫାଟିଯାଇ ଅଗ୍ନି ପିଣ୍ଡୁଳା ପାଲୁଡ଼ି ଯାଉଛି। ଇଭିଆ ଅଞ୍ଚଳର ଏକ ଗାଁରେ ସରକାରୀ ମୁଖପାତ୍ର ୟାନିସ୍ ଆଟୋପାସ୍ କହିଛନ୍ତି ଯେ ଅନନ୍ୟ ଦୁଇ ଜଣ ଲୋକ ଥିବା ଗୋଟିଏ ଗ୍ରୀକ୍ କାନାଡ଼ିଆର ବିମାନ ପ୍ଲାଟୋନିସ୍ତ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଗ୍ନିଶମ ବିଭାଗ କହିଛି କାନାଡ଼ିଆର ବିମାନଟି ରବିବାର ଦିନ ନିଆଁ ଲାଗିଥିବା ବଣ ପାଖରେ ପ୍ରବାହିତ ଗୋଟାଏ ନଈ ଭିତରକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ବିମାନର 34 କ୍ୟାପ୍ଟେନ୍ ଓ 27 ସହ ପାଇଲଟ ଲେଫ୍ଟନାଣ୍ଟଙ୍କର ମୃତ୍ୟୁ ଘଟିଛି। ଦୁହେଁ ବାୟୁସେନାରେ ଏକ କର୍ମଚାରୀ ହୋଇଥିବାର ଜଣାପଡ଼ିଛି। ବାୟୁସେନା କହିଛି ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳକୁ 2 ହେଲିକପ୍ଟର ପଠାଯାଇଛି। ତେବେ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ 9 ବିମାନ, 2 ହେଲିକପ୍ଟର, 260 ଦମକଳ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେବେ ଏଭଳି ଏକ ବଡ଼ ଘଟଣା ଘଟିଛି, ଏହାକୁ ନେଇ ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଦିନର ଅପଡ଼େଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।